ଗୁଡ୍ ମର୍ଣ୍ଣିଂ, ଏବେ ଟାଇମ୍ ହେଇଗଲାଣି 8 ପାଖାପାଖି ହେଇଥିବ। ତ ମୁଁ ଡାଇରେକ୍ଟ ଆସିକି ଆପଣମାନଙ୍କୁ କିଚେନ୍ ରୁମ୍ରେ ପହଞ୍ଚିଗଲି, ମାନେ ଦେଖାଦେଲି। ତ ଏଇଠି ଆମର ଆଳୁ ମଟର ତରକାରୀ ହେଇଗଲାଣି, ଆଉ ଏଇଠି ସୁଜୁଅ ଗୁଡ଼ାକ ପିଠା କରାହେବ, ଆଉ ସେଇଠି ଝୁଣ୍ଟି ଦେବା ପାଇଁ ବି ଗ୍ରାଇଣ୍ଡିଂ କରିଦେଇଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଉ ଆଜି ତ ଆପଣ ମାନେ ଜାଣିଥିବେ ଅଷ୍ଟମୀ, ତ ସେଥିପାଇଁ ସକାଳୁ ସକାଳୁ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇ ଆସିଲି। ତ ସମସ୍ତଙ୍କୁ ହାପି ଅଷ୍ଟମୀ, ସମସ୍ତେ ଭଲରେ ଭଲରେ ଅଷ୍ଟମୀ ପାଳନ୍ତୁ, ଆଉ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତୁ। ଆମର ତ ନୂଆ ଡ୍ରେସ୍ ହୁଏନି, ତ ଚାଲନ୍ତୁ ଫଟାଫଟ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ।
ଦେଖନ୍ତୁ ଗାଈ ଝିଅ ମୋ ପାଖକୁ ପଳେଇ ଆସିଛି, ଆଉ ଏଇଠି ହଳଦୀ ପିଠା ମୁଁ ଓହ୍ଲେଇ ଦେଇଛି, ଏଲୋ ଝିଅ ନଙ୍ଗୁ ହେଇଛି ମୋର, ଆଉ ଏଇଠି ବାବୁ ଆମର କରୁଛୁ ମାମା ରହ। ତ ଚାଲନ୍ତୁ ଯିବା ଝିଅକୁ ରେଡ଼ି କରିବା। ଏଇମାନେ ଗାଧୁ ଗାଧି ନାହାନ୍ତି, ଆମ ବେଡ୍ ଦେଖିଲେ ଆପଣ ବେହୋସ ହେଇଯିବେ। ଦେଖନ୍ତୁ କେମିତି ଅବସ୍ଥା ହେଇଛି। ପିଠା ସବୁ ରେଡ଼ି, ଏଇଟା ହଳଦୀ ପିଠା, ଚକୁଳି ପିଠା, ତରକାରୀ, ତୋ ଛୁଆମାନଙ୍କୁ ଏବେ ପୂଜା କରାହବ। ତ ଚାଲନ୍ତୁ, ଏଠି ଗୋଟେ ନାହିଁ ନା ତୁ କାଠି ଲଗାଇବା ପାଇଁ, ହେଇ ଦୀପ ଟାଣ। ତମେ ଅଷ୍ଟମୀ ହବ କି? ଗାଈ ଆମର ଚକୁଳି ପିଠାକୁ ମଟର ତରକାରୀ ହେଇଯାଇଛି। ବାବୁ ମୁଁ ଖାଇବୁ, ଟାଇମ୍ ହେଲାଣି 9:30। ତମେ ଆଗ ଖାଇବ କି ମୁଁ ଆଗ ଖାଇବି? ତମେ ଆଗ ଖାଇବ କି ମୁଁ ଆଗ ଖାଇବି? ହଁ ତମେ ଆଗ ଖାଇଦେଲ, ପେଟଟା କିନ୍ତୁ ଜଳଉଛି। ଲୁଣ ଟିକେ ଆଣିବେ, ଲୁଣ ଠିକ୍ ଅଛି। ମୁଁ ଟିକେ ସମସ୍ତଙ୍କୁ ଶାନ୍ତିରେ ଦିଏ ଖାଇବା ପାଇଁ। ହଁ ଚାକିରି କରିଦେଲ ଯେ କ'ଣ କରି ପକେଇଲ? ହଁ ମୁଁ ଲକ୍ଷେ ପାଉଛି।
गाइस एबे टाइम होलानी 10टा पाखा पाखी तो देखले तो केमती कोन पूजा पाठ करली आ छुआ माने सब जाई के साडे खड़ा खुड़ी करछने झोड़ी खीर खाउची बाबू हमर गले टिके किचन रूम को मो पाई पानी आन दे पीबी आ से भी पीबे आ झियोर पानी टिके गरम करिवार अछि आ कहितिल त अपन मन को मो टिके देह भलो नै तो चलंतु बाबूजी ब्लॉग डा एठे एंड करबी देखा बोटे नुआ फ्रेश ब्लॉग रे थैंक यू फॉर वाचिंग बाय बाय कोन कहछु मम्मी कोन कहछु थैंक यू फॉर वाचिंग बाय बाय मामा बाय बाय कर दियो बाय बाय।